ନମସ୍କାର, welcome to back my channel Smita MS Odia ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସ୍ମିତା। ତ ଆଜିର ଆପଣ ଟପିକ୍ ଥର୍ମାଲ ଦେଖିଲେ ତ ନିଶ୍ଚୟ ଜାଣିପାରିବେ, ତ ଶିଶୁର ଶାରୀରିକ ବିକାଶ କେମିତି ହେବ। ତ ତା ପାଇଁ ମୁଁ ବହୁତ ଗୁଡ଼ା ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ଟିପ୍ସ ଦେବି, ଆପଣ ନିଜ ଶିଶୁମାନଙ୍କ ଉପରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ତ ସବୁ ପେରେଣ୍ଟସ୍ ମାନେ ବା ସବୁ ପିତାମାତା ତ ଛୁଆ ଜନ୍ମ ହେଲା ମାତ୍ରେ ତ ତାର ଶାରୀରିକ ବିକାଶ କେମିତି ହେବ, ସେ ତାର ମାଇଣ୍ଡ କେମିତି ଡେଭଲପ୍ ହେବ, ତ ତାର ଯାହା ବି କିଛି ସବୁ ବିଷୟରେ ତ ଚିନ୍ତାରେ ରହିଥାନ୍ତି। ତ ସେଇ ଚିନ୍ତାକୁ ଦୂର କରିବା ପାଇଁ ମୁଁ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଟପିକକୁ। ଶିଶୁଟିଏ ଜନ୍ମ ନେଲା ମାତ୍ରେ ତାର ବିକାଶ ତ ନିହାତି ଦରକାର, ତାର ତ ମାନେ ଗ୍ରୋଥଟା ନିହାତି ଦରକାର। ତାହା ନହେଲେ ତ ଗୋଟେ ପ୍ରୋବ୍ଲେମ୍ ହେବ ନା। ତ ସେଥିପାଇଁ ତାର ବିକାଶ ପାଇଁ ଟିପ୍ସ, ପ୍ରଥମ ଟିପ୍ସ ହେଲା ଡୋଜ୍ ବା ଟୀକା। ତ ଟୀକା ଆପଣମାନେ କେମିତି ନେବେ? ତ ଟୀକା କଥା ମୁଁ ଯେହେତୁ କହୁଛି କି କାରଣ ଛୋଟ ଛୁଆ ଯେହେତୁ ଜନ୍ମ ହେଲା ଦିନ ହିଁ ତାକୁ ଟୀକା ଦିଆଯାଏ ତ ହସ୍ପିଟାଲ ଗୁଡ଼ିକରେ। ତ ବିସିଜି ଟୀକା ଯେମିତି, ମିଳିମିଳା ଟୀକା ଯେମିତି, ହେପାଟାଇଟିସ୍ ଟୀକା, ତ 3 ବର୍ଷ ପର୍ଯ୍ୟନ୍ତ ତାକୁ ଦେଢ଼ ବର୍ଷରେ ଥରେ, 10 ମାସରେ ବି ଥରେ, ଏମିତି ସବୁ ଟୀକା ଗୁଡ଼ିକ ଦିଆଯାଏ। ତ ଟୀକା ଆପଣ ନିହାତି ଆପଣମାନଙ୍କ ଛୁଆଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ରୋଗ ପ୍ରତିଶୋଧକ କ୍ଷମତା ତାକୁ ମାନେ ବଢ଼ାଇଥାଏ। ଯେଉଁ ଯେକୌଣସି ବି ରୋଗ ଆସିବା ପୂର୍ବରୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଟୀକା ଗୁଡ଼ିକ ଦିଆଯାଇଥାଏ। ତ ଆପଣ ନିଶ୍ଚୟ ଆପଣଙ୍କ ପିଲାକୁ ଟୀକା ଦିଅନ୍ତୁ। ଆଉ ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏହା ଆଭେଲେବଲ୍ ଥାଏ। ତ ଆପଣ ନିଶ୍ଚୟ ନିହାତି ଏଇ ଟୀକା ଗୁଡ଼ିକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲା ସୁସ୍ଥ ଆଣ୍ଡ ସବଳ ଆଣ୍ଡ ଗୋଟେ ହେଲ୍ଦି ବଚ୍ଚା ହେଇପାରିବ। ତ ସେକେଣ୍ଡ କଥା ଆମେ ଆସିବା କି ଫ୍ରୁଟ୍ସ। ତ ଛୁଆମାନଙ୍କୁ ଫ୍ରୁଟ୍ସ ତ ବହୁତ ଭଲ ଲାଗେ। ବିଭିନ୍ନ ଫ୍ରୁଟ୍ସ ଅଛି, ମାର୍କେଟରେ ଆଭେଲେବଲ୍ ଥାଏ। ତ ଫ୍ରୁଟ୍ସ ଆପଣ ନିହାତି ଗୋଟେ ଛୋଟ ଛୁଆକୁ ଦେବା ଦ୍ୱାରା ତାର ଶରୀର ତାର ଯାହା ବି ବୁଦ୍ଧି, ମନ ବୃଦ୍ଧି ସବୁ ଅଧିକ ହେଇଥାଏ। ତ ଯେହେତୁ ଯେମିତିକି ଅଛି ଆମର କଦଳୀ, ଆପଲ୍, ତରଭୁଜ, ଅମୃତଭଣ୍ଡା, ଅଙ୍ଗୁର କୋଳି ବା ଯାହା ବି କିଛି, ଯେକୌଣସି ଫ୍ରୁଟ୍ସ ଆପଣ ନିହାତି ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ବହୁତ ଗୁଡ଼ାକ ଫ୍ରୁଟ୍ସରେ ଅଧିକା ଭିଟାମିନ୍ ଥାଏ, ଭେଜିଟେବଲ୍ସରେ ବି ଭିଟାମିନ୍ ଥାଏ। ତ ଏଇ ସବୁଜ ପନିପରିବା ଦ୍ୱାରା ପିଲାର ଗ୍ରୋଥ୍ ଅଧିକା ହେଇଥାଏ। ଆଉ ଫ୍ରୁଟ୍ସ ଖାଇବା ଦ୍ୱାରା ଫ୍ରୁଟ୍ସ ଜୁସ୍ ବି ଆପଣ ପିଲାମାନଙ୍କୁ ନିହାତି ଦିଅନ୍ତୁ, ଯାହାଦ୍ୱାରା କି ପିଲାର ଡେଭଲପ୍ ପାଇଁ ଏହା ଏକ ଉପକାରୀ ଜିନିଷ ଫ୍ରୁଟ୍ସ। ତ ତିନିରେ ଆସିଲା ଟପିକ୍, ତିନି ହେଉଛି କି ୱାଟର ବା ପାଣି। ପାଣି ପିଇବା ଆମକୁ ନିହାତି ଦରକାର, ଆମ ଶରୀର ପାଇଁ ନିହାତି ଦରକାର ପାଣି। ପାଣି ପିଇବା ଦ୍ୱାରା କ'ଣ ହୁଏ ନା, ଆମ ଶରୀରରେ ସବୁ ଜିନିଷ ଯାହା ବି ଆମେ ଖାଇଥାଉ ସେ ହଜମ ହୋଇଥାଏ। ଆଉ ଯେଉଁ ଆମ ଦେହରୁ ଯେଉଁ ଝାଳ ବାହାରିଛି, ତାହା ପାଣି ସାହାଯ୍ୟରେ ହିଁ ବାହାରେ। ତ ପାଣି ପିଇଲେ ହିଁ ଆମ ଶରୀରର ସବୁ କାର୍ଯ୍ୟକ୍ରମ ଠିକ୍ ହୋଇଥାଏ, ଯେମିତିକି ଖାଦ୍ୟ ହଜମ କରିବା, ପରିସ୍ରା ଠିକ୍ ହେବା, ପେଟ ରୋଗ ଦୂର ହେବା ଇତ୍ୟାଦି ପାଇଁ ପାଣି ଆମକୁ ନିହାତି ଦରକାରୀ। ତ ମଣିଷ ମାତ୍ରକେ ପାଣି ପିଇବା ନିହାତି ଦରକାର। ତ ଆପଣ ଆପଣ ଛୁଆମାନଙ୍କୁ, ଯଦି ଆପଣଙ୍କର ଛୁଆ ଯଦି 3ରୁ 4 ବର୍ଷ ଭିତରେ ଅଛି, ତ ଆପଣ ନିହାତି ତାକୁ 2 ଲିଟର୍ସ ପାଣି ପିଇବାକୁ ଦିଅନ୍ତୁ। ଆଉ ଯେହେତୁ ଛୋଟ ପିଲାମାନେ ତ ଥଣ୍ଡା ପାଣି ପିଇଲେ ତ ସେମାନଙ୍କର ଥଣ୍ଡା ହୁଏ ବା ଖାସ ହୁଏ ଯେହେତୁ, ତ ଆପଣ ମୁଁ ସଜେଷ୍ଟ କରିବି କି ଆପଣ ପିଲାମାନଙ୍କୁ ନିହାତି ଫୁଟା ପାଣି ବା ସିଝା ପାଣି ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ସିଝା ପାଣିଟା ଦେହ ପାଇଁ ବହୁତ ଉପକାରୀ ହୋଇଥାଏ, ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କ ପାଇଁ। ତ ଆପଣ ନିଶ୍ଚୟ ସିଝା ପାଣି ବା ତ ଅପସନ୍ 4 ହେଲା କି ପିଲାକୁ ଆମେ ବାହାରକୁ ବୁଲେଇବାକୁ ନେବା ବା ତାର ମନକୁ ଫ୍ରି କରିବା ବା ତାକୁ ଯାହା ବି କିଛି ଏ ଜିନିଷ ଦେଖେଇବା, ଯେକୌଣସି ନୂତନ ବସ୍ତୁ ତା ସହିତ ତାକୁ ପରିଚୟ କରିବା। ତ ମୁଁ କହିବି କି ଆମକୁ ଯେମିତି ଘରେ ବସିଲେ ବୋରିଂ ଲାଗେ ବା ବିରକ୍ତି ଲାଗେ, ଯେକୌଣସି ଆମ କାମରେ ମନ ଲାଗେନି, ବହୁତ ଟେନସନ୍ ଥିଲା ଗଲେ ବାହାରକୁ ଗଲେ ଟିକେ ଭଲ ଲାଗେ ଫ୍ରି ହେବାକୁ, ତ ସେହିପରି ପିଲାମାନଙ୍କୁ ବି ଚାରିକାନ୍ଥ ଭିତରେ ରଖିବା ଉଚିତ ନୁହେଁ। ତ ପିଲାମାନଙ୍କୁ ବି ଆମେ ବାହାରକୁ ମଝିରେ ମଝିରେ ବୁଲେଇ ନେବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ତ ସେମାନଙ୍କର ଜ୍ଞାନ ବଢ଼ିବା ସହିତ ସେମାନଙ୍କର ଶାରୀରିକ ବିକାଶ ପାଇଁ ଏଇଟା ଆପଣଙ୍କୁ ନିହାତି ଜରୁରୀ କରିବ ଆପଣଙ୍କ ଛୁଆମାନଙ୍କ ପାଇଁ। ତ ନିଶ୍ଚୟ ଦେଖନ୍ତୁ, ଯେମିତି ଆମେ ଗୋଟେ ଛୁଆକୁ ବାହାରକୁ ନେବା, ତ ଆଜି ଦେଖେଇଥିବା ଏଇଟା ଦେଖ, ମାନେ ମୁଁ ଏକ୍ସପିରିଏନ୍ସ, ମୁଁ ଯାହା କହୁଛି କି ମୋ ଏକ୍ସପିରିଏନ୍ସରେ ମୁଁ ମୋ ପୁଅକୁ ବାହାରକୁ କୁଆଡ଼େ ବୁଲିବାକୁ ନେଲେ ତ ମୁଁ ଦେଖେଇବି, ଏଇଟା ଦେଖ ବାବା, ଏଇଟା ରେଷ୍ଟୁରାଣ୍ଟ, ଏଇଟା ଲଜ୍ ବା ଏଇଟା କୌଣସି ଗୋଟେ ସପିଂ ମଲ୍ ବା ଏଇଟା ମନ୍ଦିର, ଏଇଟା ବଜାର, ଯେକୌଣସି ମାର୍କେଟ ମୁଁ କହିଥାଏ। ତ ସିଏ ସେଇକୁ ମନେ ରଖିକି ତାର 10 ଦିନ ପରେ ବି ସେ ମାର୍କେଟ ଗଲେ ସେ ଆପେ ଆପେ ଜାଣିଦିଏ କି ମାମା ଏଇଟା କହିଥିଲେ, ମାମା ସେଇଟା କହିଥିଲେ। ତ ନିହାତି ପିଲାମାନଙ୍କର ଏଇ ସମୟରେ ସବୁ କିଛି ମନେ ରହିଥାଏ। ତ ଆପଣ ନିଶ୍ଚୟ ବାହାରକୁ ଗଲେ ଆପଣ ନିଶ୍ଚୟ ଆପଣ ପିଲାମାନଙ୍କୁ ଦେଖାନ୍ତୁ ବା ପାର୍କରେ ବୁଲାନ୍ତୁ କିମ୍ବା କୌଣସି ମନ୍ଦିର ସ୍ଥାନକୁ ନିଅନ୍ତୁ କିମ୍ବା ଜନଗହଳି ସ୍ଥାନରେ ତାକୁ ଟିକେ ପରିଚୟ କରାନ୍ତୁ। ତ ଯାହାଦ୍ୱାରା କି ପିଲାର ମାଇଣ୍ଡ ସହିତ ଶାରୀରିକ ବୃଦ୍ଧି ମଧ୍ୟ ନିଶ୍ଚୟ ହେବ। ତ ନେକ୍ସଟ ଯିବା। ତ ଫିଫ୍ଥ ଅପସନ୍ରେ ଆସୁଛି ୱାନ୍ ଗ୍ଲାସ୍ ମିଲ୍କ ଡେଲି। ଆପଣ ଆପଣଙ୍କ ଶିଶୁକୁ ଯଦି 1.5 ବର୍ଷରୁ ସେ ଅଧିକା ହେଇଥାଏ, ତ ଆପଣ ମାନେ ଆପଣ ତାଙ୍କୁ କ୍ଷୀର ପିଇବାକୁ ନିଶ୍ଚୟ ଦିଅନ୍ତୁ। ତ ପିଲାମାନେ ତ କ୍ଷୀର ପିଇବାକୁ ଟିକେ ନାରାଜ କରିବେ, କାରଣ ଟେଷ୍ଟଟା ତାର ଅଲଗା ଥାଏ। ତ କିଛି କଥା ନାହିଁ। ତ ଆପଣ ହାଫ୍ ଚାମଚ ଚିନି କିମ୍ବା ହଳଦୀ ଗୁଣ୍ଡ ଅଳ୍ପ ଟିକେ ମିଶାଇ ଆପଣ ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଯାହା କ୍ଷୀର ପିଇବା ଦ୍ୱାରା କି ରାତିରେ ଭଲ ନିଦ ବି ହୋଇଥାଏ, ପ୍ରୋଟିନ୍ ବି ଥାଏ କ୍ଷୀରରେ। ତ ଆପଣଙ୍କର ଶରୀରକୁ ହେଲ୍ଦି କରିବା ପାଇଁ, ଛୁଆର ଶରୀରକୁ ହେଲ୍ଦି କରିବା ପାଇଁ ଏହା ନିଶ୍ଚୟ ସହାୟକ ହେବ। ତ ଆପଣ କମ୍ ସେ କମ୍ ଦିନରେ ଥରେ ତାକୁ ୱାନ୍ ଗ୍ଲା ହାଫ୍ କପ୍, ଏତିକି ଛୋଟ ହାଫ୍ କପ୍ ମିଲ୍କ ତାକୁ ଦିଅନ୍ତୁ ପିଇବାକୁ, ଯାହାଦ୍ୱାରା କି ତାର ମାଇଣ୍ଡକୁ ଡେଭଲପ୍ ହେବ। ତ ଅପସନ୍ 6ରେ ଆସୁଛି, ଆପଣ ପିଲାକୁ କେମିତି ପାଠରେ ଧ୍ୟାନ ଦେବେ। ତ ଆଜିକାଲିକା ପ୍ୟାରେଣ୍ଟସ୍ କ'ଣ ହେଉଛନ୍ତି ନା, 2 ଇୟର୍ସ କି ଟିକେ 3 ଇୟର୍ସ ଭିତରେ ହେଲେ, 2ରୁ 3 ଇୟର୍ସ ଭିତରେ ପିଲାମାନଙ୍କୁ ପ୍ଲେ ସ୍କୁଲ ପଠାଇ ଦିଅନ୍ତି କି ସେ କିଛି ଶିଖିବ ସେଠି, କିଛି ଆମକୁ ଆଉ କିଛି ମାନେ କଷ୍ଟ ଲାଗିବନି, ସ୍କୁଲ ଯିବାରେ କିଛି କଷ୍ଟ ଲାଗିବନି। ତ ସେଥିପାଇଁ ପ୍ଲେ ସ୍କୁଲ ଛାଡ଼ନ୍ତି। ତ ପ୍ଲେ ସ୍କୁଲ ଛାଡ଼ିବା ଭଲ, ପ୍ଲେ ସ୍କୁଲ ଛାଡ଼ିଲେ ଭଲ, କିନ୍ତୁ ତାର ବୟସ ଅନୁଯାୟୀ ଆମେ ତାକୁ ସେତିକି ପାଠ ପଢ଼ିବା ଦରକାର, ଯେତିକି ସେ ପଢ଼ିବା ପାଇଁ ଯୋଗ୍ୟ ହୋଇଥିବ। ତ 3 ବର୍ଷର ଛୁଆମାନଙ୍କୁ ତ ଏତେ ବି, 3ରୁ 4 ବର୍ଷ ହେଲେ ଆମେ ସ୍କୁଲରେ ଜଏନ୍ କରନ୍ତେ, ଷ୍ଟାଣ୍ଡାର୍ଡ଼ 1 କି ବା ପ୍ରାରମ୍ଭ ବୌଦ୍ଧ ବି, ଯାହା ବି କିଛିରେ ଜଏନ୍ କରିଦିଅନ୍ତୁ। ତ ସେଇ ବୟସର ପିଲାମାନଙ୍କୁ ଆମେ ଏତେ ପାଠ ପଢ଼ିବା ଦରକାର ନାହିଁ। ତ ଅଳ୍ପ ସେଇ ସେଇ ବର୍ଷରେ ଯଦି ସେ ଜଏନ୍ ହେଇଛି ନା, ସେ ସେଇ ବର୍ଷରେ ଯେତିକି ପାଠ ତାକୁ ଦରକାର, ଆମେ ତାକୁ ସେତିକି ହିଁ ପଢ଼ିବା ଦରକାର। ତ ଆଉ ଗୋଟେ କଥା ହେଲା, ପିଲା ଆଜି କ'ଣ ପଢ଼ୁଛି, କାଲି କ'ଣ ପଢ଼ିବ ବା ଆଗାମୀ ଦିନରେ କ'ଣ ପଢ଼ିବ, ତାକୁ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ତାକୁ ନିହାତି ଜାଣିବା ଦରକାର ବା ତାକୁ କିଛି ଶିଖେଇବା ଦରକାର। ଘରେ ବି, ବିଦ୍ୟାଳୟରୁ ବି ଆସିଲେ ଘରେ ବି ପାଠ ପଢ଼ିବା, ଆମେ ତାକୁ ପାଠ ପଢ଼ିବା ନିହାତି ଦରକାର, ଯାହାଦ୍ୱାରା କି ପିଲାର ବୃଦ୍ଧି, ଶାରୀରିକ ବୃଦ୍ଧି କିମ୍ବା ମାନସିକ ବୃଦ୍ଧି ନିଶ୍ଚୟ ଭାବରେ ହେବ। ତ ଖାଲି ଯେ ତାକୁ ଆମେ ପାଠ ପଢ଼ିବା ଉଚିତ ନୁହେଁ, ତା ସହିତ ତାକୁ ଖେଳ ବି ଖେଳିବାକୁ ବି ତାକୁ ଦେବା ଦରକାର। ସେ ଖେଳୁ, କାରଣ ସେ ଅଧିକ ସମୟ, ପିଲା ଯେତେ ଅଧିକ ଖେଳିବ ବା ଅଧିକ ଯେତେ ଯାହା ବି କିଛି କ୍ରୀଡ଼ାରେ ସେ ଯଦି ଯେତେ ଧ୍ୟାନ ଦେବ, ସେତେ ବି ଟିକେ ଭଲ ହିଁ ତାର ମାନେ ଶରୀରର ମାନେ ଫ୍ରି ଲାଗିବ ତାକୁ, ବଡ଼ି ପୁରା ତାକୁ ଫ୍ରି ଲାଗିବ। ତ ସିଏ ଆରାମସେ ତାକୁ ଶାନ୍ତିରେ ରାତିରେ ବି ନିଦ ବି ହେଇଯିବ ଠିକ୍ସେ। ତ ସେଥିପାଇଁ ପାଠପଢ଼ା ସହିତ ଖେଳ ବି ନିହାତି ଜରୁରୀ। ତ ଆପଣ ନିହାତି ଆପଣ ପିଲାମାନଙ୍କୁ ପାଠପଢ଼ା ସହିତ ଖେଳରେ ବି ତାକୁ ଧ୍ୟାନ ଦିଅନ୍ତୁ ଆଉ ଖେଳାନ୍ତୁ ମଧ୍ୟ ଆପଣ। ଆଉ ବାକି ରହିଲା, ଆଉ ଗୋଟେ କଥା କହିବି କି ମୁଁ ମୋ ପୁଅକୁ, ମୁଁ ପ୍ୟାରେଣ୍ଟସ୍ ହିସାବରେ ମୁଁ ଯାଇଥିଲି ଗୋଟେ ମିଟିଂକୁ। ତ ସେଇ ମିଟିଂରେ ଡକ୍ଟର ସୁନୀଲ ଅଗ୍ରୱାଲ, ଯିଏକି ବ୍ରହ୍ମପୁର ଫେମସ୍ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ତ ସିଏ ସ୍ପିଚ୍ ଦେଇଥିଲେ କି ତ 5 ଇୟର୍ସ ବିଲୋ, ମାନେ 5 ବର୍ଷରୁ ତଳକୁ ପିଲାମାନଙ୍କୁ ମାସ୍କ ପିନ୍ଧିବାକୁ ମନା କରିଥିଲେ। କାହିଁକି ନା ସେମାନଙ୍କ ଭିତରେ ଆଣ୍ଟିବଡି ବହୁତ ଥାଏ। ତ ଆଣ୍ଟିବଡି ଯେହେତୁ ସେମାନଙ୍କ ଥାଏ, ସେମାନେ ରୋଗ ପ୍ରତିଷେଧକ ରକ୍ଷା ସେମାନଙ୍କ ଶକ୍ତି ତାଙ୍କ ପାଖରେ ଥାଏ ଛୋଟ ପିଲାମାନଙ୍କ ଦେହରେ। ତ ସେଥିପାଇଁ ତାକୁ ବା ଯେକୌଣସି ବା ଏଇ ଯେଉଁ କରୋନା, ଅମିକ୍ରନ୍ ଏଗୁଡ଼ାକ କିଛି ହେବାର ଚାନ୍ସେସ୍ ନାହିଁ, ବହୁତ କମ୍ ହୁଏ, ବଟ୍ ଏତେ ବି ନାହିଁ। ତ ସେ ସଜେଷ୍ଟ କରିଥିଲେ କି 5 ବର୍ଷରୁ ତଳ ବିଲୋ ତଳମାନଙ୍କୁ ବା 1 ଇୟର୍ସରୁ 5 ଇୟର୍ସ ଭିତରେ ଯେଉଁ ବି ଶିଶୁମାନେ ଅଛନ୍ତି, ସେମାନଙ୍କୁ ମାସ୍କ ମନା। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ବାହାରକୁ ଗଲେ ପିଲାଟା ଧୂଳି ଅଛି, ସରି, ଧୂଳି ଏଇ ବାହାରେ ଅଛି କି ଚାଲ କରୋନା ଚାଲିଛି, ଏସବୁ କାରଣରୁ ଡର ହେତୁ ଆମେ ପିଲାମାନଙ୍କୁ ମାସ୍କ ପିନ୍ଧେଇ ନେଉଛେ। କିନ୍ତୁ ସେମିତି କିଛି ନାହିଁ, ପିନ୍ଧେଇଲେ ସେଇଟା ପିନ୍ଧେଇବା, କିନ୍ତୁ ସେ ଡକ୍ଟର ସଜେଷ୍ଟ କରିଥିଲେ କି ନ ପିନ୍ଧେଇବା ଉଚିତ ବୋଲି। ଆଉ 5 ଇୟର୍ସରୁ ଏବଭ୍ ପିଲାମାନଙ୍କୁ ମାସ୍କ ନିହାତି ଆପଣ ପିନ୍ଧାନ୍ତୁ, କାହିଁକି ନା ସେମାନଙ୍କର ସେଇ ଆଣ୍ଟିବଡି ଶକ୍ତି ଥାଏ। କିନ୍ତୁ ହୁଏତ ବେଶୀ ଚାନ୍ସେସ୍ 5 ବର୍ଷରୁ ଅଧିକ ହିଁ ପିଲାମାନଙ୍କୁ ବହୁତ ଅମିକ୍ରନ୍ ବା ଏ କରୋନା ହୁଏ ନା। ସେଥିପାଇଁ କି ଆପଣ ବାହାରକୁ ଗଲା ମିନ୍ସ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନିହାତି ଭାବେ ମାସ୍କ ପିନ୍ଧେଇ ନିଅନ୍ତୁ। ଆଉ ବାକି ରହିଲା, ଆପଣ ଅପସନ୍ ଦେଇପାରିବି ମୁଁ ଆପଣଙ୍କୁ ଭେଜିଟେବଲ୍ସ, କାରଣ ତାଜା ଆଉ ଫ୍ରେଶ୍ ପନିପରିବା ଦ୍ୱାରା ପିଲା ଖାଏ। ଯାହା ବି ଯେକୌଣସି ବି ପନିପରିବା ହେଉ, ଆପଣ ଘରେ ବନାନ୍ତୁ ଛୋଟ ପିଲାମାନଙ୍କ ପାଇଁ, ତ ସେଇ ପରିବା ତାଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ବହୁତ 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 ମାତ୍ରାରେ ଭିଟାମିନ୍ସ ଥାଏ, ଯାହାଦ୍ୱାରା କି ଆପଣଙ୍କ ଶିଶୁର ଶାରୀରିକ ବିକାଶ ପାଇଁ ନିହାତି ଭାବରେ କାମ କରିବ। ତ ଆଜିର ବ୍ଲଗ୍କୁ ମୁଁ ଏତିକି ତ ଆଜିର ବ୍ଲଗ୍କୁ ମୁଁ ଏତିକି ରଖୁଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଶିଶୁର ଖାଦ୍ୟ ବିଷୟରେ ମୁଁ କହିବି, ସେ ସକାଳେ କ'ଣ ଖାଏ, ରାତିରେ କ'ଣ ଖାଏ, ଇଭିନିଂ ସମୟରେ କ'ଣ ଖାଇବ, ତ ଇତ୍ୟାଦି ମୁଁ କହିବି ଆପଣଙ୍କୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜୟ।